ସେଦିନ ହଠାତ୍ ମୋ ରିପୋର୍ଟର ବନ୍ଧୁମାନଙ୍କ ସହିତ ବାତ୍ୟାର ଉଗ୍ର ରୂପର ଭିଜୁଆଲ ପାଇଁ ଆମେ ପହଞ୍ଚିଥିଲୁ ଶଙ୍କରପୁରରେ। ସନ୍ଧ୍ୟା ପାଖାପାଖି ହେଇ ଆସିଥିଲା। ବାତ୍ୟାର ଭିଜୁଆଲ ନେବା ସମୟରେ ହଠାତ୍ ନଜରକୁ ପଡ଼ିଲା ଗୋଟେ କି ବୟସ୍କ ମହିଳା ସମୁଦ୍ରର ପାଖରେ ଛତା ନେଇ ବସିଛି। ମନରେ କିଛି ପ୍ରଶ୍ନ ନେଇ ମୁଁ ଆଗେଇ ଚାଲିଲି। ପାଖରେ ଯାଇ ଦେଖିଲି ଗୋଟିଏ 60-70 ବର୍ଷର ମହିଳା ଛତା ନେଇ ସମୁଦ୍ର କୂଳରେ ବସିଛି। ମୁଁ 2-3 ଥର ଡାକିଲି, ମାଉସୀ ମାଉସୀ, କିନ୍ତୁ କୌଣସି ଶବ୍ଦ ନାହିଁ, ଯେମିତି ଗୋଟେ ପଥର ବସିଛି। ତାପରେ ହାତରେ ହଲେଇ ଯେତେବେଳେ 2-3 ଥର ମାଉସୀକି ହଲେଇଲି, ମାଉସୀ କହିଲା, କ'ଣ ହେଲା? ମୁଁ କହିଲି, ମାଉସୀ, ସନ୍ଧ୍ୟା ଆସି ହେଲାନି, ଏଠି ଏତେ ବର୍ଷା ଝଡ଼ ହେଉଛି, ତମେ ଏଠି କାହିଁ ବସିଛ? ମାଉସୀ କହିଲା, ମୋ ପୁଅର ଅପେକ୍ଷା କରିଛି। ସେତିକିରେ ମୁଁ ପଚାରିଲି, ପୁଅ ଏତେ ବର୍ଷାରେ କୁଆଡ଼େ ଯାଇଛି ତମ ପୁଅ? ନା, ସିଏ ଯାଇଛି ଟ୍ରଲର ନେଇ ମାଛ ଧରିବା ପାଇଁ। ମୋତେ କହିଯାଇଛି ଯଦି ଆସିଲା ବେଳେ ଦେଖିଲୁ ବର୍ଷା ଫର୍ଷା ହୁଏ ତାହେଲେ ମୋ ପାଇଁ ଗୋଟେ ଛତା ନେଇ ଆସିବୁ। ସମୁଦ୍ର କୂଳଠୁ ମୋ ଘର 1 କିଲୋମିଟର ଦୂରେ, ଭିଜି ଭିଜି ଯିବ, ସେଇଥିପାଇଁ ଛତା ନେଇ ବସିଛି। ସିଏ ଫେରିଲେ ତାକୁ ନେଇଯିବି। ମୁଁ ଟିକେ ଭାବିକି କହିଲି, ମୁଁ କହିଲି, ମାଉସୀ, ତୋ ପୁଅ କେତେବେଳେ ଟ୍ରଲରରେ ଫେରିବ? ତୁ ସେତେ ପର୍ଯ୍ୟନ୍ତ ଏଇଠି ବସିଥିବୁ? ଏଇ ଝଡ଼ ବର୍ଷା ରାତି, କେତେବେଳେ କ'ଣ ହବ? ତୁ ଘରକୁ ଯାନା। ସେତିକି ସମୟରେ ମାଉସୀ ଯେମିତି ଚିଡ଼ିକି ପହିଲା ମୋ ଉପରେ ରାଗିକି, କହିଲା, ମୋ ପୁଅର ଥଣ୍ଡା ଦୋଷ ଅଛି, ଭିଜି ଭିଜି ଗଲେ ତାକୁ ଜ୍ୱର ହବ ନା? ଏମିତି ସେ ନୌକାରେ ମାଛ ଧରିଛି, ପାଣିରେ ଭିଜିଛି। ତମେ ବାବୁ ଯାଅ, ତମ କାମ କର, ମୁଁ ଏଇଠି ବସିଛି। ଏତିକି ଶୁଣିଲା ପରେ ମୁଁ ବି ସେଠୁ ପଳେଇ ଆସିଲି। ସମୁଦ୍ର ପାଖରେ ଥିବା ଛୋଟ ପାନ ଦୋକାନରେ ବସିଥିଲି। ଆଉ ମନରେ କିଛି ପ୍ରଶ୍ନ ରଖି ମୁଁ ସେ ଦୋକାନୀ ଭାଇକି ପଚାରିଲି, ମୁଁ କହିଲି, ଭାଇ, ସେଠି ଜଣେ ମାଉସୀ ବସିଛି, ନିଜ ପୁଅର ବାଟ ଚାହିଁଛି, ତା ପୁଅ ଟ୍ରଲରରୁ କେତେବେଳେ ଆସିବ, ସେମିତି ବର୍ଷାରେ ଭିଜୁଥିବ ନା? ସେତିକି ବେଳେ ସେ ଦୋକାନୀଟା ଟିକେ ହସିକି କହିଲା, ତମେ ବାସନ୍ତୀ ମାଉସୀ କଥା କହୁଛ କି? ଆରେ ସିଏ ତ ପୁରା ପାଗେଳିଟା। 2-3 ବର୍ଷ ପୂର୍ବେ ତା ପୁଅ ଏଇ ଟ୍ରଲରରେ ମାଛ ଧରିବା ପାଇଁ ଯାଇଥିଲା। ଏମିତି ଝଡ଼ ବାତ୍ୟାର ବ୍ୟାପିଥିଲା, ଆଉ ସେଇ ବାତ୍ୟାର ସେଇ ପାଣିର ଢେଉ ଭିତରେ କୁଆଡ଼େ ସିଏ ହଜିଗଲା। ସେଇ ଦିନଠୁ ମା ମନ ତ ପ୍ରତିଦିନ ସନ୍ଧ୍ୟାବେଳେ ଆସେ, ଏଇଠି ଆସେ ବସେ, ଆଉ ତା ପୁଅର ବାଟ ଚାହିଁଲୁ। ତା ପୁଅ ଫେରିଲେ ତାକୁ ସାଙ୍ଗରେ ନେଇଯିବ। ମୁଁ କିଛି ସମୟ ଚୁପ୍ ହେଇ ବସିଗଲି। ତାପରେ ସେ ଦୋକାନରୁ କିଛି ବିସ୍କିଟ୍ ଆଉ କିଛି ନାସ୍ତା ଆଣି ମାଉସୀର ହାତରେ ଦେଇ ଆସିଲି। ମାଉସୀ କହିନି, ଠିକ୍ ଅଛି, ତ ପୁଅ ଯେତେବେଳେ ଆସିବ ଆସୁ, ତାକୁ ନେଇକି ଯିବୁ, କିନ୍ତୁ ଖାଲି ପେଟରେ ବସନା, ଏଗୁଡ଼ା ନେଇ ଖାଇନେ। ମାଉସୀ କହିଲା, ଠିକ୍ ଅଛି ବାବୁ, ଭଲରେ ଥା, ଯା।